ଘରର ମୁରବୀ ପକ୍ଷାଘାତରେ ପୀଡ଼ିତ, ମା ହରାଇଛି ଦୃଷ୍ଟିଶକ୍ତି, ତେଣୁ ସେମାନଙ୍କ ଦାୟିତ୍ୱ ବୁଝିବା ପାଇଁ ପାଠପଢ଼ାରେ ଡୋରି ବାନ୍ଧିଲା 15 ବର୍ଷର ଝିଅ। ନା ଅଛି ଘର, ନା ଅଛି କୌଣସି ସରକାରୀ ସୁବିଧା। ଏଭଳି ଅବସ୍ଥାରେ ଦୁଃଖ ଦୁର୍ଦ୍ଦଶାର ପାହାଡ଼ ତଳେ ଚାପି ହୋଇ ରହିଛନ୍ତି ପୁରା ପରିବାର। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଧୂମକେତ ଗ୍ରାମର ପ୍ରସାଦ ବିଶ୍ୱାଳଙ୍କ ପରିବାରର କଥା। ଏହି ପରିବାରର ଅବସ୍ଥାକୁ ଦେଖିଲେ ଲାଗୁଛି ଯେମିତି ସବୁ ଦୁଃଖ କଷ୍ଟ ବୋଧେ ଡକାଡକି ହୋଇ ଏହି ପରିବାର ଉପରେ ପଡ଼ିଛି। ପ୍ରସାଦ ପୂର୍ବରୁ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ, ହେଲେ 2 ବର୍ଷ ହେବ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ନା ଚାଲିପାରୁଛନ୍ତି ନା କିଛି କାମ କରିପାରୁଛନ୍ତି। ତାଙ୍କର 2 ଗୋଡ଼ ଏବଂ ବାମ ହାତ ପକ୍ଷାଘାତରେ ଆକ୍ରାନ୍ତ। ପ୍ରସାଦଙ୍କ ସ୍ତ୍ରୀ ଶାନ୍ତି ଆଜିକୁ 3 ବର୍ଷ ହେବ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ନା କିଛି ଦେଖିପାରୁଛନ୍ତି ନା କିଛି କାମ କରିପାରୁଛନ୍ତି। ଘରର 2 ମୁରବୀ ଏବେ ଅଚଳ। ଘରର ଏପରି ଅବସ୍ଥାରେ ଯେଉଁଠି ପେଟକୁ ଦିଓଳି 2 ମୁଠା ଦାନା ଯୋଗାଇବା ଅସମ୍ଭବ, ସେଠାରେ 15 ବର୍ଷ ଝିଅ ବିଚିତ୍ରାର ପାଠପଢ଼ା କଥା ପଚାରିବା କିଏ? ଏବେ ଘରର ସମସ୍ତ କାମପତ୍ର କରିବା ସହିତ ବାପା ମାଆଙ୍କ ଦେଖାଶୁଣା କରୁଛି ବିଚିତ୍ରା। ପ୍ରସାଦ ପକ୍ଷାଘାତରେ ଆକ୍ରାନ୍ତ ହେବା ପରେ ଥରେ ଚିକିତ୍ସା ନିମନ୍ତେ ଯାଇଥିଲେ, ହେଲେ ତାହା ପରଠାରୁ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ବନ୍ଦ। ସେହିପରି ସ୍ତ୍ରୀ ଶାନ୍ତିଙ୍କର ଆଖି ଚିକିତ୍ସା କରାଇବା ନିମନ୍ତେ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ତାହା ମଧ୍ୟ ଏହି ପରିବାର ପକ୍ଷରେ ସମ୍ଭବ ନୁହେଁ। ବାପା ପାରାଲିସ, ମାଆକୁ ଦୁଶୁ ନାହିଁ, ଦିନ ହେଇଗଲାନି। ସାନ ଭାଇ ଆଣିନେ ଖାଇବା ନହେଲେ ଉପାସ। ପ୍ରଶାନ୍ତ କିମ୍ବା ଶାନ୍ତି କାହାରିକୁ ସରକାରୀ ଯୋଜନାରେ ଏଯାଏଁ ଭତ୍ତା ଖଣ୍ଡିଏ ମିଳିପାରିନାହିଁ। କେବଳ ରାସନ କାର୍ଡ଼ରେ ମିଳୁଥିବା 35 କିଲୋ ଚାଉଳ ହିଁ ପୁରା ପରିବାରର ସମ୍ବଳ। ସାନ ପୁଅ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସେ କାମକୁ ଗଲେ ଘରେ ଚୁଲି ଜଳେ, ନହେଲେ ଚାରିପ୍ରାଣୀ କୁଟୁମ୍ବ ଉପାସରେ ରୁହନ୍ତି। ନା ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିଛି, ନା ମିଳିପାରିଛି ଭତ୍ତା, ନା ଚିକିତ୍ସା ସୁବିଧା। ଅନ୍ୟପଟେ ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏହି ଅଭାବୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କ'ଣ ହବ ବାପ, ସିଏ ତ ବୁଢ଼ା, ଦେଖିଲା ବେଳକୁ ପାରାଲିସିସ୍ର ପଡ଼ିଗଲା। ବୁଢ଼ୀ ତ ଅନ୍ଧ, 5-6 ବର୍ଷ ହେଲାଣି ବୁଢ଼ି ପଡ଼ିଗଲାଣି। ତାପରେ ଝିଅ ପୁଅ 2ଟା ଅଭଡ଼ା ଅଛନ୍ତି, ବଡ଼ ପୁଅ ବାହାଘର କରିଦେଲେ ସିଏ ସେପାରିଟି ଅଲଗା ହେଇଗଲା। ଆଉ କ'ଣ କରିବ, ସିଏ ଖଟିନେ ସେ ଛୁଆଟା ଆଣିକି ସମ୍ଭାଳୁଛୁ, ଯଦି ନଗଲା ତ ନାହିଁ ଉପାସ ରହିଲା। ଆମେ ସିନା ସରକାର ପାଖକୁ ଗନେ କହିନେ, ତାଙ୍କୁ ସାହାଯ୍ୟ ମାଗିନେ, ସେ ବା ଦେଲେ କି ନଦେଲେ ଆମେ ଜାଣନ୍ତେ, କିନ୍ତୁ ସେମାନଙ୍କୁ ତ ପାଖକୁ କିଏ ଯିବ ନେଇକି? ବୁଢ଼ାକୁ ଥରେ ଓଦଳା ନେଇକି ଗଲେ, ଯାହା ତାଙ୍କର 2 ପଇସା ନେଇକି ଖର୍ଚ୍ଚ କରିକି ଆସିଲେ, କିଛି ବି ସାହାଯ୍ୟ ଲୋକ କଲେ, ଆଉ ସବୁବେଳେ ବା ବାରମ୍ବାର ଦେଇପାରିବେ ନା, ଦେଇପାରିବେନି। ତାପରେ ବୁଢ଼ିକି ବାରିପଦା ଥରେ ନେଲେ, ଆଉ ନେଇକି ସେଠି ତା'ର କହିଲେ ଯେ ଅପରେସନ୍ ହେବ, ଆଉ ପଇସାପତ୍ର ପାଇନେ ସିନା ସେ ନେଇକି ଯିବ ଗାଡ଼ି ଭଡ଼ା ଭଲ ମନ୍ଦ, ତାହି ବି କିଛି ନାହିଁ। ତେବେ ସରକାର ପ୍ରତି କ୍ଷେତ୍ରରେ ମାଳମାଳ ଯୋଜନା କରୁଥିବା ବେଳେ ପ୍ରସାଦଙ୍କ ପରିବାରର ଦୁର୍ଦ୍ଦଶା ସେ ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା। କାହିଁକିନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ରହୁଥିବା ପ୍ରସାଦଙ୍କ ପରିବାର ଯଦି ଦୀର୍ଘ ବର୍ଷ ହେବ ସରକାରୀ ଯୋଜନାଠାରୁ ଦୂରରେ ରହିଛନ୍ତି, ତେବେ ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଉଥିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।